କାହିଁକି ମୋତେ ସେ ଶଙ୍କା ସିନ୍ଦୁର ମାଗି ଦଉଛି? କାହିଁକି ସେ ମୋତେ ବିଧବା କରିଦଉଛି? କାହିଁକି? ନାଇଁ, ମୁଁ ବିଧବା ହେବାକୁ ଚାହେଁନି, ମୁଁ ବିଧବା ହେବାକୁ ଚାହେଁନି। ଘଣ୍ଟାରେ ତ 12ଟା ବାଜିଛି, ହେଲେ ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି କାହିଁକି? ମମି, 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 କବାଟ ଖୋଲ, କବାଟ ଖୋଲ। ମୁଁ କିଏ, ମୁଁ କାହିଁକି ଏଠାକୁ ଆସିଛି ସେ କଥା ପରେ କହିବି। ମତେ ତମେ ଟିକେ କୋଉଠି ଲୁଚେଇ ଦିଅ, ମୋ ପଛରେ ପୋଲିସ ପଡ଼ିଛି। ହେଲେ ତମେ କଣ କରିଛ? କଣ କରି ତମ ପଛରେ ପୋଲିସ ପଡ଼ିଛି? ନା ନା ନା, ମୁଁ କିଛି କରିନି, ମୁଁ କିଛି ବି କରିନି। ତାହେଲେ ପୋଲିସକୁ ଡରୁଛୁ କାହିଁକି? এইটা তোর ঘর, তাহলে মোর আর পুলিশ কিছু করি পারিবনি। এ মা, মতে টিকে লুচেই দে, মো পিছনে পুলিশ পড়ছে, মতে কোর্ট থেকে লুচেই দে মা। মা, মম্মি, ତମକୁ କଣ ସେ ମା ଡାକୁଛି? ଯୋଉଦିନ ମୋର ଆକ୍ସିଡେଣ୍ଟ ହେଇଥିଲା ଏ ପୁଅ ମତେ ସେଥିରେ ବହୁତ ସାହାଯ୍ୟ କରିଛି, ଆଉ ସେଇ ଦିନ ଠାରୁ ସେ ମତେ ମା ବୋଲି ଡାକୁଛି। ଏଇ ଯେତେ ଶୀଘ୍ର ପଛକୁ ଚାଲିଥା, ମୁଁ ତତେ କିଛି ସାହାଯ୍ୟ କରିପାରିବି। ଏ ମା, ମୁଁ ପର ପିଲାଟା ବୋଲି ଏମିତି କହୁଛୁ ନା? ଆଜି ଯଦି ମୁଁ ତୋର ନିଜ ପିଲା ହେଇଥାନ୍ତି, ଏ ମା ମନା କରନା ଲୋ ମା, ମତେ ତୁ କୋଉଠି ଲୁଚେଇ ଦେ ମା। କାହିଁକି ମତେ ମା ବୋଲି କହି ବନ୍ଧନରେ ତୁ ବାନ୍ଧି ରହୁଛୁ? ପୋଲିସ ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ସେଠୁ ଚାଲିଯା, ଚାଲିଯା ପୁଅ। ଏ ମା, ପିଲାଟାକୁ ଆଉ କିଏ ଡରେଇଲେ? ପିଲାଟା ଯାଇ ମା କୋଳରେ ଲୁଚି ଯାଏ। ଆଜି ଯେତେବେଳେ ସେ ମା ଡରେଇବ, ସେ ପିଲା ଲୁଚିବ କୋଉଠି? ମନା କରନା ଲୋ ମା, ମନା କରନା। ଏ ମା, ମତେ ତୁ କୋଉଠି ଲୁଚେଇ ଦେ, ମୁଁ ତ ଗୋଡ଼ ଧରୁଛି। ঠিক আছে, যা ঘর ভিতরে লুচি দিব, যা। ମମି, ଏ ଲୋକଟାକୁ ଘରକୁ ପଠେଇ ତମେ ଠିକ କଲନି ମମି। ତୁ ମତେ ଭୁଲ ବୁଝିପାରିବୁ। ତାର ସେ ମା ଡାକରେ ମୋ ଛାତିଟା ପୁରି ଉଠିଲା। ସମ୍ପର୍କ ଡରିରେ ସେ ଖୁସିରେ ମୋ ଆଣ୍ଠୁରେ ଭରି ଦେଲା। ଏଇ ବୋହୁ, ମୁଁ କଣ କରିଥାନ୍ତି କହିଲୁ? ପିଲାଟା କଣ ମୁଁ ଫୋପାଡ଼ି ଦେଇଥାନ୍ତି? ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ମଣିଷର ମଣିଷ ପଡ଼ିଆ। ମମି, କୁଆଡ଼େ ଗଲା ସେ ରାସ୍କେଲ? ଆଗକୁ ଅଛନ୍ତି। ଗୋଟେ ମର୍ଡର ଆସାମୀ ମର୍ଡର କରିଦେଇ ଏ ଘର ଭିତରୁ ପଶି ଆସିଛି। ଏଠିକି କୋଉ ମର୍ଡର ଆସିନାହାନ୍ତି। ତମମାନେ କଣ ସତ କହୁଛ? ହଁ, ସତ କହୁଛି। କିନ୍ତୁ ମୁଁ ତ ଠିକ ଦେଖିଛି, ସେ ମର୍ଡର ଆସାମୀଟା ମର୍ଡର କରିଦେଇ ଏଇ ଘର ଭିତରୁ ପଶି ଆସିଛି। ଏ ଘରଟାକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ୟେସ୍, ତୁ ଆମ ଘର ସର୍ଚ୍ଚ କରିବୁ କାହିଁକି? ଆରେ ଅର୍ଜୁନ, ସେ ମର୍ଡର ଆସାମୀଟା ଗୋଟେ ଦୋକାନୀକୁ ମର୍ଡର କରିଦେଇ ଏଇ ଘର ଭିତରୁ ପଶି ଆସିଛି। ଆମ ଘରେ ମୋ ଭାଇ କିନ୍ତୁ ତାକୁ କେହି ନାହାନ୍ତି। ହଁ ପୁଅ, ମୋ ପୁଅ ମୋ ବେଡରୁମରେ ଶୋଇଛି। ଯଦି ସନ୍ଦେହ ହେଉଛି ତାହେଲେ ଯାଇ ସର୍ଚ୍ଚ କରିପାରନ୍ତି। ନାଇଁ ନାଇଁ, ଆଦମ ସର୍ଚ୍ଚ କରିବା ଦରକାର ନାହିଁ। ତାପରେ ବି ଏଇଟା ମୋ ସାଙ୍ଗ ଅର୍ଜୁନର ଘର। ତାପରେ ତମେମାନେ ତ ମିଛ କହୁନ ନା। ମୁଁ ଆସୁଛି ଅର୍ଜୁନ, ଆସୁଛି। ମମି, ଏ ଲୋକଟା କଥା ଶୁଣି ସାରିଲା ପରେ ମତେ କାହିଁ ପାପ ଛୁଉଛି ମମି। ପାପ? କି ପାପ ଭାଉଜ? ଆରେ ତମ ଭାଇ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଭାଇ ଏପଟରୁ ଘରକୁ ଫେରି ନାହାନ୍ତି? ଆମ ଘରେ ତମ ବେଡରୁମ ଯେ ଶୋଇଛି ସେ କିଏ? ତମର ଆଉ ଜଣେ ବଡ ଭାଇ। ଏ ବାବୁ, ଯଦି ତମ ମା ମତେ ଆଜି ସାହାଯ୍ୟ କରିନଥାନ୍ତେ, ତାହେଲେ ସେ ପୋଲିସ ମତେ ବାନ୍ଧି ନେଇ ଯାଇଥାନ୍ତା। ଏ ମା, ତୋର ଏ ଋଣ ମୁଁ ଏ ଜନ୍ମରେ କଣ 7 ଜନ୍ମରେ ବି ସୁଝି ପାରିବିନି। ମମି, ଇଏ ତ ସେଇ ଲୋକ। ଆମ ଘରକୁ ବସିବାକୁ ସାହସ କଲା କେମିତି? ଭାଉଜଙ୍କ ବେଡରେ ଶୋଇବାକୁ ସାହସ କଲା କେମିତି? କୁହ ଭାଉଜ, କୁହ ମମି। ବାବୁ, ଯାହାର ଏ ଦୁନିଆରେ କେହି ନାହାନ୍ତି, ତା ପାଇଁ ଭଗବାନ ସାହା ହୁଅନ୍ତି। ଭାବିନିଅ, ଏମିତି ଏକ ଚମତ୍କାର ମୋ ଜୀବନରେ ଆଜି ଘଟିଗଲା। ଭଗବାନ ସ୍ୱୟଂ ନିଜ ହାତ ଧରି ଆଣି ତମ ଘରେ ମତେ ଛାଡ଼ିଦେଲେ, ଆଉ ମୁଁ ତମ ବଡ ଭାଇ ହେଇ ତାଙ୍କ ବିଛଣାରେ ଶୋଇ ପଡ଼ିଲି। କାଳେ ମୋ ବଡ ଭାଇ ଗଲେ କୁଆଡ଼େ? ହବ
gimana kayak mau घर खुले भाई Ibu, अरे तुम तेरी मम्मी बोली डाक रे, डाक होते तेरी मम्मी बोली डाक, अरे आँखी खोले ले तू, आँखी बुझे ले तू, इबू, मोते तेरी मम्मी बोली डाक रे बो, मोते तेरी मम्मी बोली डाक. ए भाई तुझे पसंद घर को फेरिक बोली मुझे अनेक अपेक्षा करी जाउची मु सत कहूची भाई तोते कथा दउची कि अर्जुन आउ के दुष्टामी करिवनी तो कथा मम्मी कथा समस्ती को कथा मानिबो ए भाई तुझे पसंद घर को फेरिक बोली मु किछि खाइनी मु सत कहूची भाई तो साथी रे न खाइले तो पेट को पूरा दाना जाएनी ए भाई चल चल अब सागो ही कहबा उठ भाई ओ ए लोग ना मैं सोच रहा थी बस ही नहीं जी वो सोचा से तेरे को समुद्र भाई छोड़ा ही नहीं जी मैं उठा और तेरे से लग रहा वाली डको दले उठा तो जी वो पटने जो बड़ू तुम्हें सोते लड़ी काले जो तुम्हें से बाहर को से तब हमारा पूरी चलो बाकी वो अरे की उत्तर अंदर जागो कौन कोई जागो मो बजाए भी कौन गए भाउजू तमे कोन ପାଇଁ କାନ୍ଦୁଛ कोन ପାଇଁ କାନ୍ଦୁଛ भाउजू मम्मी तू भी कांदुचु भाई तू भी कांदुचु अरे एते राती करे तमे कांदुचो काहे की कुओ अरे फाल्गुनी अमो भाई अरे कोन छी भाई रो अरे कोन छी अमो भाई सब दिन भाई सोई जाय चलती रे फाल्गुनी तमे हम भाई ये डाकिले में उठी में दिया उसे हम भाई ना भगवान मुझे कौन देखुची मैं तो से लोग यही लोग ना मैं स्वामी के मारे नहीं आवा गए लुच्ची रही थी ना जन्म आलुरे कोन असुघात हो पारे बड़े पवन रे कोन महाबात्या हो पारे ना मो आखि आगे से लोकटा ए बाबू को मारी दे चली गला निजा आखिर देखिची ए निजे कहबा को चेष्टा करना कौन भाई मो भाई के भाई अबे कहा ए पछा चुकर बे पुलिस के फोन कर से पुलिस आसीले जल्दी अरेस्ट करिया को नहीं जीवो नहीं फाल्गुनी नहीं एटा तो पुलिस के अरेस्ट कर देले एटा होइता किसी कौंका दे खसी जाई पारे एटा बाजे मो एमिते शास्ति देबे जे जीवन रे आउ केबे भूल करबा को चेष्टा कर अबे कहा कौन भाई तुम भाई के भाई लो नहीं तू जदि ताको एमिति मारिबु ताले मो भाई रो आत्माटा ऊपर शांति पाइबनी देख मु केमिति मारुची नहीं बाबू मारो रे बाबू मारो उरा को बहुत काटुची गाउली मଣିଷଟା ମୁଁ କାମ ଧନ୍ଦା ଖୋଜି ଖୋଜି ସହରକୁ ଆସିଥିଲି ହେଲେ ମୁଁ କ'ଣ ଜାଣିଥିଲି ଏ ସହରଟା ଏତେ ବେଇବ ଏ ମା ଆଲୋ ତୁ ପରା ମା ମା ଫୁଲମାନଙ୍କ ଆଖି ଆଉ ମୁହଁକୁ ଦେଖିଦେଲେ ସବୁ କଥା ବୁଝି ଯାଇପାରେ ତୁ ମୋ ମୁହଁ ଆଉ ଆଖିରୁ କ'ଣ କିଛି ବୁଝିପାରୁନୁ ବୁଝେଇ ଦେଲୁ ମା ତୋ ପିଲାମାନଙ୍କୁ ବୁଝେଇ ଦେ କାରଣ ସେମାନେ ମତେ ମାରୁ ମାରୁ ମାରିଦେବେ ତୋର ମରି ଯିବା ଉଚିତ
ଶାନ୍ତି ପାଇବ। ତାର ତୋ ରାଗ ଶାନ୍ତ ହବା ପର୍ଯ୍ୟନ୍ତ ମାର ମାରିଦେବି ତତେ। ତୋ ତଣ୍ଟି କଣା କରି ରକ୍ତ ପିଇଯିବି ରକ୍ତ। ନାଇଁ ମମି ନାଇଁ, ଏ ରାକ୍ଷସଟାକୁ ମାରିଦେଲେ ମୁଁ କଣ ମୋ ସ୍ୱାମୀକି ଫେରି ପାଇବି? ମୋ ସିନ୍ଦୁରଟା ହାଟକୁ ଚାଲିଗଲା ପରେ ମୁଁ କଣ ଆଉ ମୋ ସିନ୍ଦୁରକୁ ଫେରି ପାଇବି? ମୋ ହାତରୁ ଶଙ୍ଖା ଚାଲିଗଲା ପରେ ମୁଁ କଣ ଆଉ ମୋ ଶଙ୍ଖାକୁ ଫେରି ପାଇବି? ଏ ଭାଉଜ, ଏ ଭାଇ, ମମି, এইটা যদি শাস্তি ন পায় না আমার ভাইয়ের আত্মা কেবে শান্তি পাইবনি। এইটাকু জেল হয়ে যাওয়া দরকার। এটা শাস্তি পাইবা দরকার। এইটাকু ফাঁসি হয়ে যাওয়া দরকার। এইটা ফাঁসি পাইবা দরকার। এইটাକୁ ଶାସ୍ତି ଦେବା ଦରକାର। ଏଇଟା ମୋ ସ୍ୱାମୀକୁ ମାରି ଦେଇଛି। କାହିଁକି ତମେ ମାନେ ବୁଝୁନ? ବାବୁକୁ ମାରିଲି। ଗାଉଲି ପିଲାଟା କାମ ଧନ୍ଦା ଖୋଜି ଖୋଜି ସହରକୁ ଆସିଥିଲି। ହେଲେ ମୁଁ କଣ ଜାଣିଥିଲି ସହରୀ ରାସ୍ତାରେ ବାଟ ଚାଲୁ ଚାଲୁ ଏ ଗାଉଲି ପିଲାଟା ପଡି ଲହୁଲୁହାର ହେଇଯିବ। ଏ ମା, ଆରେ ତୁ ସମସ୍ତଙ୍କୁ ବୁଝେଇ ଦେଲୁ ମା। ମୁଁ ତ ପୁଅକୁ ମାରିନି, ତା ନହେଲେ ମୋ ସଂସାର ଭିତରକୁ ଅଦିନିଆ ଝଡ଼ଟା ମାଡ଼ି ଆସିବ। ସେଇ ଝଡ଼ରେ ସ୍ନେହ ମମତାରେ ତିଆରି ହୋଇଥିବା ବାଇ ଚଢ଼େଇ ବସାଟା ଭାଙ୍ଗି ଯିବ। ଭାଙ୍ଗି ଯାଉ ତ ବାଇ ଚଢ଼େଇ ବସା। ମରିବାଠୁ ବଞ୍ଚିବାର ଯନ୍ତ୍ରଣା ବଢିଯିବ। ବଢି ଯାଉ ଯନ୍ତ୍ରଣା। ମୋ ସ୍ତ୍ରୀଟା କାନ୍ଦିବ। ସେ କାନ୍ଦିବା ଦରକାର। କାରଣ ସିଏ କାନ୍ଦିଲେ ମୁଁ ହସିବି। ତୁ ସବୁ ଭୁଲିଯିବୁ। ଘର ସଂସାର ତୋ ସ୍ତ୍ରୀ ସବୁ ଭୁଲି ଯାଇ ଏଇ ଘରେ ତୁ ଚାକର ହେଇ ରହିବୁ। ନା ନା ନା, ମୁଁ ତ ମଣିଷ ମାରିନି। ମୁଁ କାହିଁ ଘର ଚାକର ହେଇ ରହିବି? ମୋରି ଆଖି ଆଗରେ ସେ ଲୋକଟା ଏ ବାବୁକୁ ମାରି ଦେଇ ଚାଲିଗଲା। କାହିଁକି ବିଶ୍ୱାସ କର? ନା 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 ନା, ମୁଁ ଆକୁ ଜାଣି ଆଉ ଗୋଟେ ସେ ସାଧକୁ ଆଗନା। ତା ନହେଲେ ମୁଁ ତତେ ପୋଲିସରେ ହେଡଓଭର କରିଦେବି। ମୁଁ କହିବି ତୁ ମୋ ସ୍ୱାମୀକୁ ମାରିଛୁ। ଏଇ କଥା କଲେ ତୋତେ ଜେଲ ହେଇଯିବ। ଫାଶୀ ହେଇଯିବ ତୋତେ, ଫାଶୀ। ହେ ଧର୍ମ, ତୁମେ କଣ ଅନ୍ଧ ପାଲଟି ଯାଇଛ? ହେ ସତ୍ୟ, ତମେ କଣ ମୂକ ପାଲଟି ଯାଇଛ? ହେ ଠାକୁର, ତମେ କଣ ବଧିର ପାଲଟି ଯାଇଛ? ହେ ପୃଥିବୀ ମା, କହିଦେ ଲୋ ମା, ଛାତି ଫଟାଇ କହିଦେ ମୋରି ଛାତି ଉପରେ ସେ ଲୋକଟା ଏ ବାବୁକୁ ମାରି ଦେଇ ଚାଲିଗଲା। କହିଦେ। ତୁ ବି କିଛି କହିବୁନି। ଆଜି କଣ ସେଦିନ ମହାଭାରତରେ ଯେମିତି ହେଇଥିଲା ତୋ ଛାତିଟା ଫାଟିଗଲା, ଅନ୍ୟଙ୍କର ଖଚକତ ଛାତି ଭିତରେ ଫସିଗଲା। ଆଉ ଠିକ ଏତିକି ବେଳେ କୃଷ୍ଣଙ୍କ ଆଦେଶରେ ଅର୍ଜୁନ କର୍ଣ୍ଣକୁ ମାରିଦେଲେ। ଆଜି କଣ କର୍ଣ୍ଣର ଅବସ୍ଥା ସେଇଆ ହବ? କହିଦେ ଲୋ ମା, କହିଦେ ତ। ନା, ମୋ ପାଇଁ ଆଜି ସମସ୍ତେ ନୀରବ। ପୃଥିବୀ ନୀରବ, ଠାକୁର ନୀରବ, ସମସ୍ତେ ନୀରବ। ଏ ମା, ତୋ କଥା ରହିଲା ଲୋ ମା। ଏ କର୍ଣ୍ଣ ଆଜିଠାରୁ ଏ ଘରର ଚାକର ହେଇଯିବ। ବଦଳିଯିବ ଏ କର୍ଣ୍ଣର ପରିଚୟ। ବଞ୍ଚିଥିବା ଯାଏ ଏ କର୍ଣ୍ଣ ଖୋଜୁଥିବ ତା ନିଜ ଠିକଣା।
Thank you.